ନମୟୀ ଜୟ ବିଶ୍ୱମୟ ପ୍ରାଣୀଙ୍କ ସର୍ବ ପାପଦହ ନିର୍ମଳ ନିରଞ୍ଜନ ରୂପ ତୁ ପଞ୍ଚଭୂତର ସ୍ୱରୂପ ନମୟୀ ଜୟ କୃଷ୍ଣ ଶ୍ୟାମ ସକଳ ଭୂତେ ଆତ୍ମାରାମ ନମୟୀ ପତିତ ପାବନ କୃପା ସିନ୍ଧୁ ହେ ଜନାର୍ଦ୍ଦନ ନମୟୀ ଗୋପୀ ପ୍ରାଣପତି ଶ୍ରୀବାସୁଦେବ ଜଗଜ୍ୟୋତି ଜୟ ଗୋପୀ ଜହ୍ନ ବଲ୍ଲଭ ସକଳ ପ୍ରାଣୀଙ୍କର ଶୁଭ ନିର୍ମଳ ଜ୍ୟୋତି ରୂପ ପ୍ରଭା ବଦ୍ରିକାଶ୍ରମେ ତୋର ଶୋଭା ହେ ନାରାୟଣ ନର ଋଷି ମହିମା କେ କହୁ ବିଶେଷି ମହିମା ତୋହର ଅନନ୍ତ ନମସ୍ତେ ବ୍ରହ୍ମ ଭାଗବତ ଶିରେ କପିଳ ଜଟାଭାର ତେଜ ବିରାଜେ ଦିବାକର ମୂର୍ତ୍ତିର ଗର୍ଭେ ଦେହ ବହି ଧର୍ମର ବୀର୍ଯ୍ୟେ ଜନ୍ମ ହୋଇ ଭାରତ ବର୍ଷରେ ପୁଣ ତୁ ଇଷ୍ଟ ଦେବତା କାରଣ ଅଖିଳ ଲୋକ ପୂଜ୍ୟ ତୁ ହି ତୋ ନାମ ଅନ୍ତେ ଯେ ଧରଇ ସକଳ ପାପ କ୍ଷୟ ଯାଇ ବୈକୁଣ୍ଠ ପଦ ସେ ଲଭଇ ଚତୁରାକ୍ଷର ନାମ ତୋର ମୁଖେ ଉଚ୍ଚାରି ଅଜାମିଳ ସକଳ ପାପୁ ସେ ତରିଲା ତୋ ଦୂତ ବୈକୁଣ୍ଠକୁ ନେଲା ସେ ନାରାୟଣ ପାଦେ ମୁହିଁ ଶରଣ ପଶି ଯେ ଅଛଇ।